पूरा 100% दोष मोर कहीं मत दर्श मान भावुन मुझे बोधे भूल पचार मानते भूल कहली से झीव को से झीव को बोधे मुझे हरास कली से झीव को मुझे खराब कहली बोधे से भावुच एंड आई एम रियली सॉरी फॉर दैट बट भूल मोर कि नुह बिकज जोटा लिखाई मुझे पचार एंड जो वे टा पचार बोधे दर्शक मानक खराब लगे दर्शक मानक जी खराब न लगे चार पाँच जन यूट्यूबर्स मानक से यूट्यूब को बढ़ावाई गाड़ी गाड़ी देखिए पूरा आराम से ये करदे पचार से कहते आमको मेसेज आसाला कि आप गाड़ी दिखा बट मुझ बुझे मेसेज करुच मत गीत शुणा को बहुत भल लगे मते बहुत खुशी लगे जितने भी गीतटा मोर गीतटा मते बहुत एक्साइटेड लगे कि गीतटा मुझे केमती मो फिल्म गीतटा केमती थी एटा धरव कि ना बहुत चेष्टा करे धरियापाई रील माध्यम रे हो कि वीडियो माध्यम रे हो कि समस्त माने जो माने भी शेयर माध्यम रे हो तो मोर आशा कि जी गीत आज जाके मत मिली दर्शक मानक बहुत भल लगी बहुत खुशी लगी कि से गीतर से शुणी बहुत रील भी कर बहुत वीडियो भी कर ना विभ्रांत लुक ना एक्चुअली एटा एक्चुअली दाढ़ी बहुत बड़ थिला एबे काटी देछि बिकॉज़ डॉट पेन रे गोटे फिल्म एबे आसुची अश्विन भाई तो से फिल्म पई दाढ़ी चुट्टी सब रखी थी एबे काटी देबी ए दु तीन दिन भितर पूरा चुट्टी आ दाढ़ी वाड़ी काटी देबी बिकॉज़ गरम रे पूरा ये हेलानी सो फिल्म पई बिकॉज़ आम फेस हो आम बॉडी हो सेटा आम कंट्रोल रे नथाय सेटा आम डायरेक्टर कंट्रोल रे थाय से जेमति कोंती आम सेमति हबा को चेष्टा करू माने आमे देखिथिले से जो प्रेम करो बदमाश बारे में से जो फिल्म रे जो माने भितरे गोटे साधा सीधा नॉर्मल इंसान से भले आपण ना नहीं तार अपोजिटा थांदे आपण रियल लाइफ रे केमति कोन मु तो निजो को जज करि परिबेने बिकज मु बेसी मिसेनी का सांगे बेसी कथा हुए निका सांगे खटीबटी मोर किछ नाही मु काम थिले बाहर नले काम नथिले घरे मु सबले से घरे ही थाए सबले तो मते लागे मते पर्सनल जिनसटा पर्सनल रखियापटा मते टिके बेसी भल लागे सो मु बेसी देखे बाबा चेष्टा करे नि केबे अच्छा आपण पूर्वर जो फिल्म देखी की आपण इंस्पायर हेथिबे जे नै मते भी फिल्म करे हां ऑबवियसली मु जेतले मोर तो बैकग्राउंड रे केही नांती तो मु सेति पई बार बार चेष्टा करे की केते भलो फिल्म करि परबी काहेकि ना गोटे फिल्म हिट हेला परे दर्शकंकर एक्सपेक्टेशन बडी बडी जाय कि आगू को कौन करिवे आगू को कौन करिवे सो मु जानी नहीं कि मु केते दर्शक मानक मन को छुई पारिची बट आगू को भी जारी रहिबो आगू को भी मु चेष्टा करि चलिबे कि दर्शक मानक मन को सेति खुशी लागिवो हमर माने लेजेंड जो माने अछन तांको भीतर आपन को काहा को काहा एक्टिंग आउ लेजेंड तो नाहंती लेजेंड तो नाहंती खाली हमर उत्तमंती अंकल अछंती माने जो कोनती ना तीनटा मुंडी जे थिले हमर उत्तम महांती सर मीर दास सर और विजय सर जो तीन जन पूरा चलता इंडस्ट्री सो एबे तो आउ खाली उत्तम महांती सर सर अच्छा आशा करी से सब सुस्थे था आउ तो कई मुंडी नहांती बट मुना से जिनसटी कह चाहे कि नुआ नुआ पिला जी आसबे तो से भल हम इंडस्ट्री और इंडस्ट्री से आगे जब तो जानी प्रीमियर शो कौन मु तो प्रथम सिनेमा जानी नथली प्रीमियर शो कौन कौन ना मुझे आपड़ देखें मुझे जानी बट मुझे जानी नथली प्रीमियर कौन प्रीमियर कौन हुए कहीं जाती से फूलमाल भी कहीं पक जाए मुझे जानी एक्चुअली तो मुझे बहुत जिनस अद्भुत अद्भुत जिनस देखी कि मुझे देखी हल सामने पोस्टर में क्षीर पकेवा फूल पकेवा मत लगे मानने एत भल पाइवा दिखती ना यहाँ तक भी कैमेरा को गसी रही मत से लगे सब बिकज अधिक लगे मैंने लगे कि तुम्हें सब भावि आम भी मनीष आम को भी भल लगे आप भल पाइबा बिकज आम से भल पाइबा दौली से भल पाइबा दौरान तो मत बहुत खुशी लगे एंड मु प्रीमियर जान नी एवं जितने प्रीमियर सब जाऊँ तो से खुशी लगे जितने से मैंने नड़िया फोड़ती जमी आम ओडिया संस्कृति में जो मैंने जी आसती घर को नड़िया फोड़ा जाए कि पूजा करा जाए एंड आज भी सीटा करुँच प्रीमियर रे सो मु माने यही जिनस बोधे मो स्वप्न थिला मुझा धीरे धीरे साकार करके जाऊँ एंड मोर आशा कि जो दर्शक मैंने मत भल पाइबा दौरान आबेबी देवे आगे भी देवे बिकज ताकि जहाँ कर फिल्म फिल्म गोटे हिट हेले कि फ्लॉप हेले तार दोष भी आमे हीरो को दे दे थाउ किंतु ता पछर मेकानिज्म किछ अलग था डायरेक्शन डायरेक्शन सेटा तो ऑब्वियसली सेटा तो माने केमती कहबी आपन को
ସେଇଟା ସିନେମା ଉପରେ କଥା ଆପଣ ଯେଉଁ କଥାଟା କହିଲେ ପୁରା ଠିକ୍ କଥା କହିଲେ, କାହିଁକି ଯଦି ଛୁଆଟା ବଦମାସି କରିବ ତ ବାପା ମାଆଙ୍କୁ ହିଁ ଡକାଯାଏ, ଛୁଆଙ୍କୁ ଡକାଯାଏନି। ତ ସିନେମା ଗୋଟେ ଛୁଆ, ତ ତା ବାପା ମାଆ ଆକ୍ଚୁଆଲି ଡାଇରେକ୍ଟର ଆଉ ପ୍ରଡ୍ୟୁସର, ବଟ୍ ଦର୍ଶକ କାହାକୁ ଦେଖୁଛନ୍ତି, ଦର୍ଶକ ଆମକୁ ଦେଖୁଛନ୍ତି, ତ ସେ ଭାବୁଛନ୍ତି ଆମେ ବାପା। ତ ଆମକୁ ଡାଇରେକ୍ଟର ଯେମିତି ଆମେ କହୁ, ଯେମିତି ସର୍ଟ ଲଗୁ, ଆମେ ସେମିତି କରୁ। ଆମେ ତା ଭିତରେ କାହିଁକିନା ଆର୍ଟିଷ୍ଟ ଆର୍ଟିଷ୍ଟ ଜାଗାରେ, ଟେକ୍ନିସିଆନ୍ ଟେକ୍ନିସିଆନ୍ ଜାଗାରେ, ସେମାନେ ଆମେ ସିଏ ଆର୍ଟିଷ୍ଟରେ ମୁଣ୍ଡ ଖେଳନ୍ତିନି, ଆମେ ଟେକ୍ନିସିଆନ୍ରେ ମୁଣ୍ଡ ଖେଳୁ। ତ ଯେଉଁଟା ଦର୍ଶକ ଦେଖୁଛନ୍ତି ଆମର ଆକ୍ଟିଂ, ଆମର ଆକ୍ଟିଂ, ଆମର ଡ୍ୟାନ୍ସ, ଆମର ଯାହା ବି, ଆଉ ଡ୍ୟାନ୍ସ ପାଇଁ ବି କୋରିଓଗ୍ରାଫର ଅଛନ୍ତି। ସୋ ମୋତେ ଲାଗେ କି ସବୁ ଦୋଷ ତାଙ୍କୁ ଦେଇଦିଅନ୍ତି, ଆଉ ଦେବା ବି ଠିକ୍, କାହିଁକିନା ସେ ସିନେମା ସିଏ ଯଦି ଦୋଷ ଦେବେନି ତାହେଲେ, ସିଏ ଯଦି ଦୋଷ ଦେବେନି ତାହେଲେ ଆମେ ଜାଣିବୁ କେମିତି ଆମର ଭୁଲ କ'ଣ। ତ ଡାଇରେକ୍ଟରକୁ ଦୋଷ ଦେଲେ କିଛି ଲାଭ ନାହିଁ। ଏବେ ଡାଇରେକ୍ଟରମାନଙ୍କୁ ଦୋଷ ଦେବା ଷ୍ଟାର୍ଟ କଲେଣି, ବିକଜ୍ ୟୁଟ୍ୟୁବ୍ ୟୁଟ୍ୟୁବ୍ ଆସିଗଲାଣି, ସମସ୍ତଙ୍କୁ ଚିହ୍ନାଚିହ୍ନି ହୋଇଗଲେଣି। ଆଗରୁ ଡାଇରେକ୍ଟର ପ୍ରଡ୍ୟୁସର୍କୁ କେହି ଜାଣିପାରୁନଥିଲେ, ସିଙ୍ଗର୍ମାନଙ୍କୁ କେହି ଜାଣିପାରୁନଥିଲେ, ଖାଲି ଆକ୍ଟର ଆକ୍ଟ୍ରେସ୍କୁ ଦେଖିବେ, ତାଙ୍କୁ ହିଁ ଦେଖିକି ତାଙ୍କୁ ଇଏ କରିବେ, ଏଇନା ସମସ୍ତେ ଚିହ୍ନାପରିଚୟ ହୋଇଗଲେଣି। ନିଜେ ଗାଉଥିଲେ, ନିଜେ ଗାଉଥିଲେ, ହଁ ସେମିତି ସମସ୍ତଙ୍କୁ ଲାଗେ। ଆଣ୍ଡ ମୋର ବି ଯେତେବେଳେ ପ୍ରଥମ ସିନେମା ହେଲା, ମୋର ବି ମାନେ ମୋ ନାନାଜୀ ନାନିମା ବି ସେଇ କଥା, ତୁ ଗୀତ ଏତେ ଘୋଷିଦେଲୁ, ଗୀତ ପୁରା ମନ ରଖିଦେଇଥିଲୁ ତୁ, ତ ଲାଗେ, ବିକଜ୍ ସେତିକି ନ୍ୟାଚୁରାଲି ଆର୍ଟିଷ୍ଟମାନେ କରନ୍ତି ତାଙ୍କ ଆଗରେ, କି ତାଙ୍କୁ ଲାଗେ ଆଚ୍ଛା ଇଏ ବି ଗୀତ ଗାଉଛନ୍ତି, ଆକ୍ଚୁଆଲି ଇଏ ଜିନିଷଟା ଏହି କରୁଛନ୍ତି, ତାଙ୍କୁ କେହି କହୁନାହାନ୍ତି। ତ ସେତିକି ନ୍ୟାଚୁରାଲି ଆକ୍ଟିଂ କଲେ ତାଙ୍କୁ ସେତିକି ଭଲ ଲାଗେ। ଆମେ ଏଇ ସ୍କ୍ରିପ୍ଟେଡ୍ କଥାଟା ଏଇଥିପାଇଁ ଆଣୁଛୁ କାହିଁକିନା ଯେମିତି ଫିଲ୍ମରେ ସବୁ କିଛି ସ୍କ୍ରିପ୍ଟେଡ୍ ଥାଏ, ସେମିତି ଆପଣ ରିଆଲିଟି ଶୋରେ ଯେତେବେଳେ ଜଜ୍ ବନନ୍ତି, ଯାହା ବି ଆପଣ କିଛି ପଚାରନ୍ତି ସବୁ କିଛି ସ୍କ୍ରିପ୍ଟେଡ୍ ଥାଏ ନା, କି ଆପଣଙ୍କ ମାଇଣ୍ଡରୁ ଆପଣ କିଛି କ୍ରିଏଟ୍ କରିକି ପଚାରନ୍ତି, ସେଇ ଯେଉଁ ଗୋଟିଏ କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ମାନେ ବହୁତ ଟ୍ରଲ୍ କରାଯାଏ, ସେଥିରେ ଆପଣଙ୍କ ଦୋଷ କେତେ? ମୋ ଦୋଷ ପୁରା 100% ଦୋଷ ମୋର, କାହିଁକିନା ମୋତେ ଦର୍ଶକମାନେ ଭାବୁଛନ୍ତି ମୁଁ ବୋଧେ ଭୁଲ ପଚାରିଲି, ମାନେ ଭୁଲ କହିଲି ସେ ଝିଅଙ୍କୁ, ସେ ଝିଅଙ୍କୁ ବୋଧେ ମୁଁ ହାରାସ୍ କଲି, ସେ ଝିଅଙ୍କୁ ମୁଁ ସେତିକି ଖରାପ କହିଲି, ବୋଧେ ସେଇଟା ସେ ଭାବୁଛନ୍ତି। ଆଣ୍ଡ ଆଇ ଏମ୍ ରିଅଲି ସରି ଫର୍ ଦ୍ୟାଟ୍, ବଟ୍ ଭୁଲ ମୋର କିଛି ନୁହଁ, ବିକଜ୍ ଯେଉଁଟା ଲେଖାହେଇଛି ମୁଁ ସେଇଟା ପଚାରିଛି, ଆଣ୍ଡ ଯେଉଁ ୱେଟା ପଚାରିଛି ବୋଧେ ଦର୍ଶକମାନଙ୍କୁ ସେଇଟା ଖରାପ ଲାଗିଛି, ଦର୍ଶକମାନଙ୍କୁ ଯେତିକି ଖରାପ ନ ଲାଗିଛି, ଆମର 4-5 ଜଣ ୟୁଟ୍ୟୁବର୍ସମାନଙ୍କୁ, ସେମାନେ ତାଙ୍କ ୟୁଟ୍ୟୁବ୍କୁ ବଢ଼ାଇବା ପାଇଁ ସେମାନେ ଗାଳିବାଳି ଦେଇକି ତାଙ୍କର ପୁରା ଆରାମସେ ଇଏ କରିଦେଲେ, ତାଙ୍କୁ ପଚାରିଲେ ସେ କହୁଛନ୍ତି ଆମକୁ ମେସେଜ୍ ଆସିଥିଲା କି ଆପଣ ଗାଳି ଦିଅନ୍ତୁ ଆମକୁ, ବଟ୍ ମୁଁ ବୁଝିପାରୁନି ମେସେଜ୍ କରୁଛି କିଏ, ସେ ତାଙ୍କର ଯାହା ବି କରୁଛନ୍ତି ଠିକ୍ ଅଛି, ଯଦି ଲାଗୁଛି କି ମୋର ଭୁଲ, ମୁଁ ସରି କହିବାଟା କେବେ ମୁଁ ଖରାପ ଭାବେନି, କି ସରି ନେବାଟା ବି କେବେ ଖରାପ ଭାବେନି, ମୁଁ ଏମିତି ବି ସରି କୁହେ, ଆଇ ଏମ୍ ରିଅଲି ସରି ଫର୍ ଦ୍ୟାଟ୍, ଯଦି ଆପଣମାନଙ୍କୁ ଖରାପ ଲାଗିଛି ମୁଁ ସେ ଜିନିଷଟି ମୁଁ ଆପଣଙ୍କୁ ସେ ଝିଅଙ୍କୁ ପଚାରିଛି। ବଟ୍ ମୋତେ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ସେ ଝିଅର କିଛି ଫରକ ପଡ଼ୁନି, ସେ ଝିଅ କହୁଛି ସିଏ ଜାଣିଛନ୍ତି ଭାଇ ମୋତେ କେମିତି ପଚାରିଛନ୍ତି, ସେ ଭାବି ସେ କେବେ ଇଏ କରୁନାହାନ୍ତି କି ମୋତେ ଇଏ ହାରାସ୍ କଲେ ଇଏ କଲେ, ନହେଲେ ତ ଝିଅ ପିଲାଟି ତ ଛାଡ଼ିଦିଅ, ଆଗେ ତାଙ୍କ ମାଆ ଆସିବା କଥା କି ହଁ ଏଇ ଝିଅଟି, ଏଇ ଝିଅ ମୋ ଜ୍ୟୋତି ଭାଇ ପାଇଁ ଇଏ ଏମିତି ହେଉଛି, ବିକଜ୍ ମୁଁ ସେଇ ଇଣ୍ଟେନ୍ସନ୍ ହିଁ ପଚାରିନି। ଆମ ବହୁତ ରେସ୍ପେକ୍ଟ କରେ ୱୁମେନ୍ମାନଙ୍କୁ, ବହୁତ ଇଏ କରେ, ବହୁତ ଭଲ ପାଇବା ଦିଏ ତାଙ୍କୁ, ମୋ ମାଆ ଭଉଣୀମାନେ ଯେଉଁମାନେ ବି ଅଛନ୍ତି ବହୁତ ଭଲ ପାଇବା ଦିଏ, ଯେଉଁଟା ଲୋକ ଦେଖୁନାହାନ୍ତି ବଟ୍ ଆଉ ଜଣଠୁ ଶୁଣିକି କହୁଛନ୍ତି, ସେଇଟା ଦୁନିଆ। ସେ ଯେଉଁ ଏତେ ଲୋକଙ୍କୁ ଲାଗିଲା ଯେ ଆପଣ କଷ୍ଟ ଦେଲେ ବୋଲି, ସେଇ ଝିଅ କିମ୍ବା ଝିଅଙ୍କ ଘରୁ କେହି ଆପଣଙ୍କ ନାଁରେ କିଛି ମାନହାନି କରିବା? କେବେ କେବେ ନୁହଁ, କେବେ ନୁହଁ। ସେ ଝିଅ ତ ଏବେ ବୋଧେ ସେତେବେଳେ ସେ ବୋଧେ 8 or 9 class ଥିଲେ, ଏବେ ତ 3 ହେଇଗଲାଣି, ବୋଧେ 12th ହେଇଯାଇଥିବ ତାଙ୍କର, ଆଣ୍ଡ ବହୁତ ଖୁସିରେ ଥିବେ ସେ, ମୋତେ ଲାଗୁଛି ବହୁତ ଭଲସେ ସେ ତାଙ୍କର ପାଠଶାଠ ପଢ଼ୁଥିବେ, ସବୁ ଜିନିଷ କରୁଥିବେ, ତାଙ୍କୁ କିଛି ଫରକ ପଡ଼ୁନି ଏଗୁଡ଼ା ସବୁ, କି ତାଙ୍କୁ ଲାଗୁଛି କି ହଁ କ'ଣ ଏଇଟା କିଛି, ମାନେ ବହୁତ ଲୋକଙ୍କୁ, ବହୁତ ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ଲାଗୁଛି ଏଇଟା କାହିଁକି ଏଇଟା ହେଉଛି, ମାନେ ଆକ୍ଚୁଆଲି ସେ ବି ବୁଝିପାରେ। ଆଜି ମୁଁ ଗୋଟେ ଦେଖିଲି ଯେତେବେଳେ କାଲି ମୁଁ ଛାଡ଼ିଦେଲି କି ଏଇଟା କ୍ୱେଶ୍ଚିନ୍ ଆକ୍ଚୁଆଲି ଅଛି, 3 ପରେ ବହୁତ ଲୋକ ଲେଖିଛନ୍ତି, 3 ପରେ ଆକ୍ଚୁଆଲି ତମେ ଜାଣିଲ ଏଇ କ୍ୱେଶ୍ଚିନ୍ଟା ଅଛି, ଇଏ ଅଛି, ସେ ଅଛି, ଆକ୍ଚୁଆଲି ମୁଁ ବି ଜାଣିନି ଆନ୍ସର, ମୁଁ ତ କ୍ୱେଶ୍ଚିନ୍ ମୋତେ ଦିଆହେଇଥିଲା ବଟ୍ କ୍ୱେଶ୍ଚିନ୍ ତାର ଆନ୍ସର ଅଲଗା ଥିଲା, ଚକ୍ରବାଇ କେତେଟା କ'ଣ କରିପାରିବ ସେଇଟା ତାର ଆନ୍ସର ଲେଖା ହେଇଥିଲା ତାଙ୍କ ଚ୍ୟାନେଲରେ, କି ତମେ ତ ଚକୁଳି ଖାଇବା ଲୋକ, ତମେ ବିନ୍ଦ କାହିଁ ଗଣିବ, ଏଇଟା ତାର ଆନ୍ସର। ବଟ୍ ଚ୍ୟାନେଲ ତାଙ୍କୁ ମଜା ମସ୍ତିରେ, କେହି ଭାବିନଥିଲେ କି ଏମିତି ବି ହେବ, କେହି ଭାବିନଥିଲେ, ମାନେ ଆମେ ସେମିତି ଇଣ୍ଟେନ୍ସନ୍ରେ ପଚାରୁନୁ କି ଏତେ ଦିନ ଏତେ ବର୍ଷ ହେଲାଣି ରଜ ସୁନ୍ଦରୀ ହେଉଛି, ଏତେ ରଜ କୁଇନ୍ ହେଉଛି, କେବେ ହେଇନି, ଏବେ କାହିଁ ହେଲା। ଟ୍ରୋଲିଂ ଜିନିଷଟା ସେତିକିବେଳେ ନୂଆ ଆସିଥିଲା, ସେତେବେଳେ ଲୋକଙ୍କର ପାଖରେ କିଛି କାମ ନଥିଲା,
पूरा घरे बसते लॉकडाउन थेला बाहर को जाई परिवनी आमे तो परमिशन आमको 15 दिन पई परमिशन थेला रज सुंदरी जीवा पई आमे जाउतलु सेडु आसलु कोहाड जाई परिवनु को करि परिवनु तो को करिवे लोक घरे बसी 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 ए जिनसटी करबा अच्छा चलो यूट्यूब चैनल खोलियो यूट्यूब चैनल कोन देखेबा ना कोन कले व्यूज बढियो गाली दियो हला ना ना आगे देखिया टिके टिके गाली दे कि देखिया कोन कहउछन से टिके टिके गाली देले ए जो जो आमे आजकल जो डेली लाइफ रे यूज करूचु बेबा से सब ये कले ए लोक खुशी हो गले आ भाई कौन कहो म हाँ स्टेप बाय स्टेप गाड़ी बढ़ी चलला सब्सक्राइबर बढ़ी चलला लोक बढ़ी चलने लगला से बहुत बड़ भल लोक हो गले बट से मैंने बुझी पार ना नेक्स्ट जेनेरेसन जब आसवे छुआ जब हे से बुझीपर एक्चुअली कौन प्रॉब्लम होता कौन ना बट एबे जदि लोक मत खराब भावुचे आम रियली सॉरी फॉर दैट जदि आपण मानक खराब लगी बट मु केबे भी से इंटेंशन केबे भी नाही आज जाके भी नाही आ आपण मानकर जो माने हेटर्स माने जो कमेंट भी दोउचें लव यू फॉर दैट कि आपण माने मोर बहुत गोटे गोटे जिनस देखुचें गोटे गोटे जिनस परखुचें जदि ये जिनसटी मुँह कर पार्टी तो बोधे नुआ पिला जे भी आस समे करेंगे हाँ बोधे आंसर को वायरल करा से माने बोधे भावे कि आंसरटा जदि वायरल हो गला पूर्वटा जिनस प्रॉब्लम हो एंड व्यूज कमी जीवो बिकज आजिकल यूट्यूब भल जिन देखा कहीं ना आपण जिते गाड़ी देवे कि जो खराब कमेंट देवे आजिकल आपण भी डे टू डे डेली लाइफ जदि गोटे ट्रेलर देखें आगे कमेंट को पढ़ाऊँ एटा होउची एटा सब ह्यूमन टेंडेंसी होगा आगे कमेंट कमेंट देखी जो गाली दे तो ताऊपर आगे हसी देवे ए हे एमती कहला ए हे सेमती कहला ए हे ये तो आप जाए क्या कौन आप कमेंट देखीछ प्रथम कथा है कमेंट देखीचु यहीटा ना कि ट्रेलर केमती देखीचु आजिकल क्वेश्चन फर्स्ट कमेंट देखु कौन आछे सेमती कमेंट आसिया कथा कमेंट एटा एबे कमेंट इज द मेन प्रायोरिटी सेठू आम कौन शिखीचु से लोक शिखुं वीडियो रू कौन शिखुचु से शिखुना वीडियो रे कौन देखा से शिखुना बट कमेंट रे अच्छा माँ भी गाड़ी आसी माने ये पिलाटी बढ़िया कही भी कह तो एमती हूँ ठीक अच्छे से मजा मस्ती ये प्रॉब्लम गोटे टाइम रे भी एज आस छोट छुआ करमती ना कि आप भावतुनि कि 30-35 वर्ष पिला कर सब 20-22 यही भितर ही सब पिला कर पिला निजे आग को बढ़िले जितने तर रेस्पनसबिलिटी बढ़ो निजे निजे ही बंद हो निजे निजे ही चुप हो बोधे पैसा मिलूँ तो आपने आपण मैंने यूट्यूब रू कि पाचन तो करना ना कहीं खरारे गोटे आर्टिस्ट पचरे दौड़े कहीं आप आर्टिस्ट अपेक्षा करेंगे जमी मैडम कहले कि मोर टे लेट हो गला ये आम एत समय कहीं अपेक्षा करमें तो किसी दौन आपन को आम आपण को खाली कही दौ आपण व्यूज करूँ आप जो व्यूज 1 मिलियन 2 मिलियन 3 मिलियन जो व्यूज होम कि दौरान कि दौना आपण पाखे रोचान आपन से दौड़ जदि का यूट्यूब पैसा कर बंद करदे आप आसबेन यहाँ सत कथा कहीं आसबेन ना से गाली देवे ना ये खाली यूट्यूब मुझे जमी नेटफ्लिक्स आमाजन एगुरा सब हो खाली यूट्यूबा हो जाओ आप देखो केते लोक यूट्यूब सैड हो जाए कहीं जहाँ पाखे जी एबेगले जमी मत गाली देखिए गोटे पिला जमी कहला 2.5 लाख टाँग कमे जी हो जाए जो नुआ स्टार्ट कर आउ नुआ स्टार्ट हो पार नहीं कहीं सब्सक्रिप्शन बर्षे पैसा दरकार एना मन कर नेटफ्लिक्स करेंगे तो वर्ष को कैसे हो मैंने 2000 टाँग खंडे दबा पड़ चे कहीं देवे 2000 टाँग फ्री मिलू देखुं आपत जो भी कमेडी वीडियो देखते देखो का मन कर आपण को ओडिया मैच गोटे वीडियो पढ़ला जदि पढ़ला पढ़ला परे मनकर आपण को से किसी पैसा आसलानी किसी आपत कहीं दौड़े कि तो दैट्स अ थिंग पाउण मिलू पेट पटना चली खुशी लगुच भल भी लगुच गाड़ी देले गोटे नुआ नुआ गाड़ी गोटे मानने इनवेट हो दर्शक मैंने भी देखिए खुशी हो जाऊँ जो दर्शक मानक भल लगुच भल देखुं जो दर्शक भल लगे कौन आम खाली कौन तर सब्सक्राइबर जब 1 मिलियन आम कौन खाली 10 लक्ष लोक ही अच्छा 4.5 कोटी लोक अच्छा आम से 10 लक्ष लोक देखिक कहीं आम मनटा आम चेज करवा आम से जो आउ जो कोटी 2 कोटी 3 कोटी 4 कोटी लोक अच्छा देखिए मन एटलिस्ट चेज करवा 10-20 लक्ष लोक तो समस्ते से भारे
ନିଜ ଉପରେ ତ ନିଜ ବର୍ଡ଼ନଟା ଆମେ ସମ୍ଭାଳି ଯାଉ କିନ୍ତୁ ସବୁଠୁ ଖରାପ ହଁ ସେଇଟା ବହୁତ ଖରାପ ଲାଗିଥିଲା ମାନେ ବହୁତ କଷ୍ଟ ଦେଇଥିଲା ମୋ ବାପା ହୁଅନ୍ତୁ ମା ହୁଅନ୍ତୁ ଦୁଇ ଜଣଙ୍କୁ ବହୁତ କଷ୍ଟ ଦେଇଥିଲା କାହିଁକିନା ସିଏ ଜାଣିନାହାନ୍ତି ଇଣ୍ଡଷ୍ଟ୍ରି ବିଷୟରେ ସେ ପଛରେ ଦେଖିନାହାନ୍ତି କ'ଣ ହେଇଛି କ'ଣ ନାହିଁ ତତେ ଗାଳି ଦେଉଛନି କାହିଁ ଦେଉଛନି ମାନେ କଥା ହେଲା ସବୁଠୁ ବେଷ୍ଟ କି ଯେତିକି ତ ଆପଣମାନଙ୍କୁ ମାନେ ମୋ ମା ବାପାଙ୍କୁ ଯେତିକି ମାନେ ଖରାପ ଲାଗୁଛି ବନ୍ଧୁବାନ୍ଧବ ଆହୁରି କହିଲାବେଳେ ଆହୁରି ଖରାପ ଲାଗିବ ସେଇଟା ଗୋଟେ ଆମର ଓଡ଼ିଆ କଲଚର୍ ଅଛି ବନ୍ଧୁବାନ୍ଧବ ମାନେ ଅନେଇକି ବସନ୍ତି କ'ଣ ହେଉଛି କ'ଣ ନାହିଁ ହଁ ତ ସେମାନେ ଇଏ କରିବା ଷ୍ଟାର୍ଟ କଲେ ତ ତାଙ୍କୁ ସେଇଟା ବହୁତ ହର୍ଟ ହେଲା କି ମୋତେ ଆଜି ଯାଏଁକେ ଶୁଣିବାକୁ ମିଳିନଥିଲା ତୋ ପାଇଁ ମୋତେ ଶୁଣିବାକୁ ମିଳିଲା ବଟ୍ ଦର୍ଶକମାନେ ସେଇଟା ବୁଝିପାରିଲେନି କି ମୋର ଇଣ୍ଟେନ୍ସନ୍ ସେ ମୋତେ ଏତେ ବର୍ଷ ହେଲାଣି ଜାଣିଛନ୍ତି ବଟ୍ ସେ ବୁଝିପାରୁନାହାନ୍ତି କି ମୋର ଇଣ୍ଟେନ୍ସନ୍ ସେମିତି କିଛି ନାହିଁ ଯିଏ ମୋତେ ମିଶିଛନ୍ତି ଯିଏ ମୋ ସାଙ୍ଗେ ଦେଖିଛନ୍ତି ସେ ବହୁତ ଭଲସେ ଜାଣିଛନ୍ତି ମୁଁ କିଏ ତ ମୁଁ କାହାକୁ ଏକ୍ସପ୍ଲେନ୍ କରାଇପାରିବିନି ନା କି ଯେମିତି କିଛି ବି ଗୋଟେ ଝଗଡ଼ା ହେଇଯାଉଛି ଯିଏ ପଳାଇଯାଉଛି ଲାଇଫ୍ରେ ଆଣ୍ଡ ତାଙ୍କ ଫିଲିଙ୍ଗ ସେୟାର କରିଦେଉଛନ୍ତି ଇଏ କରିଦେଉଛନ୍ତି ସେ କରିଦେଉଛନ୍ତି ସେ ବଞ୍ଚିଯାଉଛନ୍ତି ବଟ୍ ଯଦି ଗୋଟେ ଜିନିଷକୁ ପ୍ରୁଫ୍ କରିବାକୁ ତୁମକୁ ନିଜେ ଆସିବାକୁ ପଡ଼ିବ ଆଉ ନିଜେ କହିଲେ ହିଁ ତୁମେ ପ୍ରୁଫ୍ ହେବ ତାହେଲେ କି ଭଲ ପାଇବା ଲୋକ ଦେଉଛନ୍ତି ଆଉ ଲୋକ ଜାଣିଛନ୍ତି ଯେଉଁ ଲୋକମାନେ ଭଲ କମେଣ୍ଟ ଦେଉଛନ୍ତି ସେମାନେ ମୋତେ ଚିହ୍ନିଛନ୍ତି ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ସେମାନେ ସବୁ ଜିନିଷ ପରଖୁଛନ୍ତି ଖରାପ କମେଣ୍ଟ ଦେଉଛନ୍ତି ସେମାନେ ସେଥିରେ ଖୁସି ହେଇଯାଉଛନ୍ତି ତ ମୋତେ ଦୁଃଖ ସବୁବେଳେ ଲାଗେ ମୁଁ ଆଜି ଯାଏଁକେ ବି ଲାଗୁଛି ମୁଁ ଦୁଇ ମାସ ଡିପ୍ରେସନ୍ରେ ବି ଯାଇଛି ମୋତେ ବହୁତ ଜିନିଷ ଖରାପ ଲାଗିଛି ମୁଁ କାହାକୁ କହିନି ଏଗୁଡ଼ା କଥା କହିଲେ ବି ଭଲ ନୁହଁ କହିଲେ କାହିଁକିନା ସାମ୍ନାବାଲା ଯିଏ ବି ଗୋଟେ ଛୋଟ ଛୁଆଟା କି 20 ବର୍ଷ ଛୁଆ 19 ବର୍ଷ ଛୁଆ ଏଇ ଜିନିଷଟି ଦେଖୁଥିବ ତାକୁ ଯଦି ଟ୍ରୋଲ୍ ହେଉଥିବ ସେଇ ଷ୍ଟେପ୍ଟା ନ ଉଠେଇଦେଉ ଏଇ ଜିନିଷଟି କହିକି କିଛି ଲାଭ ନାହିଁ ବିକଜ୍ ବହୁତ ଜିନିଷ ଆମଠୁ ଶିଖନ୍ତି ଆମେ ବି ବହୁତ ଜିନିଷ ଲୋକଙ୍କଠୁ ଶିଖୁ ତ ଆମଠୁ ଖରାପ ନ ଶିଖନ୍ତୁ ଏଇଟା ମୁଁ ସବୁବେଳେ ଆଶା କରେ ଆଉ ଯଦି ବି ଖରାପ ଲାଗିଛି ସେଇଟା ଆମ ରିଅଲି ସରି ଫର୍ ଦ୍ୟାଟ୍ କି ଆପଣମାନଙ୍କୁ ସେଇଟା ଖରାପ ଲାଗିଛି ବଟ୍ ମୁଁ କେବେ ବି ମୋର କେଉଁ ଇଣ୍ଟେନ୍ସନ୍ ନାହିଁ ମୋ ଲାଇଫ୍ରେ କିଛି ସେମିତି ନାହିଁ କେଉଁଠି ଆପଣମାନେ ଏତେ ବର୍ଷ ହେଲାଣି ମୋତେ ଦେଖୁଛନ୍ତି କେଉଁଠି କଣ୍ଟ୍ରୋଭର୍ସି ଦେଖିନଥିବେ କି ମୁଁ କୁଆଡ଼େ ଯାଇନି ଆପଣ କେଉଁଠି ମୋତେ କିଛି ଖରାପ କାମରେ ହେଉ ଖରାପ ଜିନିଷରେ ହେଉ କେବେ କେଉଁଠି ଦେଖିନଥିବେ ତ ଚୁପଚାପ ରୁହେ ମୋତେ ଲାଗେ କି ସାଇଲେଣ୍ଟ ରହିଲେ ଭଲ ବିକଜ୍ ସେଇଟା ହିଁ ବାପା ମାଆ କହିଛନ୍ତି ଗୁରୁଜନମାନେ ଯଦି କହୁଛନ୍ତି ତାହେଲେ ଚୁପଚାପ ରହିବା କଥା ଆଗକୁ ଅନେକ ଫିଲ୍ମ ଆସୁଛି ଆପଣଙ୍କ ହାତ ପୁରା ପ୍ୟାକେଜ୍ ଅଛନ୍ତି ପ୍ୟାକେଜ୍ ମାନେ 4-5 ସିନେମା ଅଛି ରିଲିଜ୍ ପାଇଁ ଆଗକୁ ମୁଁ ଧରିନି କିଛି ବିକଜ୍ ଡଟ୍ ପେନ୍ଟା ଅଛି ଓମ୍ ସ୍ୱାହା ଅଛି ଲଭ୍ 420 ଅଛି ତ ମୁଁ ସେଥିପାଇଁ ଆଗକୁ ଫିଲ୍ମ ଧରିନି ବିକଜ୍ ରିଲିଜ୍ ହେଇଯାଉ ଟିକେ ରିଲିଜ୍ ହେଲା ପରେ ମୁଁ ଧୀରେ ଧୀରେ ଆହୁରି ଫିଲ୍ମ ଧରିବି ଆସୁଛି ବଟ୍ ଟିକେ ଏବେ କଣ୍ଟେଣ୍ଟ ରିଲେଟେଡ୍ ବେଶୀ ହେଇଗଲେଣି ଯେଉଁଟା ଦର୍ଶକମାନଙ୍କୁ ଦରକାର ସେଇଟା ହିଁ ଆମେ କରିବା ଉଚିତ ଆଉ ମାର୍ ଧାଡ଼ କଲେ ବିକଜ୍ ମାର୍ ଧାଡ଼ କଲେ ଭଲ ଲାଗିବ ଲୋକଙ୍କୁ ଆମେ ସେ ଲେବଲ୍ରେ ଦେଖାଇ ପାରିବାନି ଯେଉଁ ଲେବଲ୍ରେ ସାଉଥ୍ବାଲା ଦେଖାଉଛନ୍ତି କି ବଲିଉଡ୍ ଲେବଲ୍ରେ ଦେଖାଉଛୁ ଆମେ ସେଇ ଲେବଲ୍ରେ ଦେଖୁନୁ କାହିଁକିନା ଆମ ବଜେଟ୍ ସେତିକି ନାହିଁ ବଜେଟ୍ କାହିଁ ନାହିଁ କାହିଁକିନା ଆମ ଓଡ଼ିଶାରେ ସିନେମା ହଲ୍ ନାହିଁ ଯେତିକି ବି ଅଛି ଆମେ ସେତିକିରେ ହିଁ ସୀମିତ ରହୁଛୁ ଆମେ ବାହାରକୁ ବି ଯାଉଛୁ ବହୁତ କମ୍ ଯାଉଛୁ ବାଙ୍ଗାଲୋର ମୁମ୍ବାଇ ଯଦି ରିଲିଜ୍ ହେଉଛି 2-3 ହଲ୍ରେ ରିଲିଜ୍ ହେଉଛି ଉଠିଯାଉଛି ତ ପ୍ରଥମ ଜିନିଷ ଆମେ ଆମ ବଜେଟ୍ରେ କରୁଛୁ ଆଉ ଯଦି ବି ଯେଉଁ ଲୋକ ସାଙ୍ଗେ ସାଙ୍ଗେ କପି ଇଏ ସିନେମା କହିଦେଉଛନ୍ତି କପି ସିନେମା ବିଷୟରେ କହିବି ତାକୁ କପି କହନ୍ତିନି ତାକୁ ଆମ ଲେବଲ୍ରେ ଆମ ବଜେଟ୍ରେ କରିବା ପାଇଁ ଚେଷ୍ଟା କରିକି ଆପଣମାନଙ୍କୁ ଖୁସି ଦେବା ପାଇଁ କରୁଛୁ ଏଇଟା ନାହିଁ କି ଆମେ ତାଙ୍କଠୁ କପି କରିକି ଆସିକି ସିନେମା ଆପଣଙ୍କୁ ଦେଖାଉଛୁ ଏଇଟା ନାହିଁ ତାହେଲେ ତ ସେ ତ ଓଡ଼ିଆ ଡବିଂ କରିଦେଇଥାନ୍ତେ ସେ କାହିଁ କରୁନାହାନ୍ତି ଓଡ଼ିଆ ଡବିଂ ସେମାନେ ବି ଓଡ଼ିଆ ଡବିଂ କରିଦେଇଥାନ୍ତି ହିନ୍ଦୀ ଡବିଂ ଏବେ ହିନ୍ଦୀ ଡବିଂ ସବୁ କରିଦେଉଛନ୍ତି ସେଇପାଇଁ ସେଇଟା ବଲିଉଡ଼ ପ୍ୟାନ୍ ଇଣ୍ଡିଆ ହେଇଯାଉଛି ତ ଆମେ ଯଦି ସେମାନେ ବି ତ ଓଡ଼ିଆ କରିପାରିବେ ଓଡ଼ିଆ କାହିଁ କରୁନାହାନ୍ତି କାହିଁକିନା ଆମେ ସେ ଯାଙ୍କେ ଯାଇପାରୁନୁ ଏବେ ଯାଙ୍କେ ତ ଆମେ ଯେହେତୁ ଓଡ଼ିଆ କରିପାରୁନାହାନ୍ତି ଆମେ ଓଡ଼ିଆ କରିକି ଆପଣଙ୍କୁ ଦେଖାଉଛୁ ଠିକ୍ ଅଛି ଯଦି ଲୋକ ଏଇଟା ଲୋକଙ୍କୁ ଏବେ ଭଲ ଲାଗୁନି ଆଉ କାହିଁକିନା ସେ ସିନେମା ସେ ଦେଖିଦେଉଛନ୍ତି ଆଗରୁ ନଥିଲା ତ ଏବେ ନୂଆ ନୂଆ କଣ୍ଟେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଭଲ ଭଲ କଣ୍ଟେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଏଇନା ଦମନ ଆସିଲା ବହୁତ ଭଲ ଆପଣମାନଙ୍କୁ ଭଲ ଲାଗିଲା ପ୍ରତୀକ୍ଷା ବହୁତ ଭଲ ଲାଗିଲା ଆପଣମାନଙ୍କୁ ଆହୁରି ବହୁତ ଭଲ ଫିଲ୍ମ ସବୁ ଆସିବ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ସୋ ମୋର ଆଶା କି ଫିଲ୍ମ ସିନେମା ଧୀରେ ଧୀରେ ବଢ଼ିଲାଣି ଆପଣମାନଙ୍କୁ ବି ମାନେ ଭଲ ପାଇବା ପୁଣି ଆସିବ ବିକଜ୍ ଯେଉଁ କରୋନା ପୂର୍ବରୁ ଯେଉଁ ଜିନିଷଟା 3 ବର୍ଷ ଥପ୍ ହେଇଯାଇଥିଲା ଆମେ ଭାବିବାନି କି ସେଇଟା ସାଙ୍ଗେ ସାଙ୍ଗେ ବୁମ୍ ହେଇଯିବ ସେଇଟା କେବେ ବି ଆମେ ଭାବିପାରିବାନି ସୋ ମୋର ଆଶା କି ସବୁ ଜିନିଷ ଭଲ ହେବ ଆଣ୍ଡ ଯେମିତି ଭଲ ହେଉଛି ଲୋକ ପଜିଟିଭ୍ ଲୋକ ଦୁନିଆରେ ଅଛନ୍ତି ସେଥିପାଇଁ ଆମେ ଅଛୁ ଆଉ ଯିଏ ଯାହା ବି କହିଦେଉ ଯେତେ ବି ନେଗେଟିଭ୍ କହିଦେଉ ଯାହା ଗାଳି ଦେଇଦେଉ ଯାହା କରିଦେଉ ଯିଏ ପଜିଟିଭ୍ ଲୋକ ସବୁବେଳେ ଦୁଇ କଦମ ଆଗକୁ ହିଁ ରହିବ ନେଗେଟିଭ୍ଠୁ ସବୁବେଳେ ଯାହା ବି ହେଇଯାଉ ସିନେମା ଛଡ଼ା ମୁଁ ଦିନକୁ 3 ସିନେମା ହିଁ ଦେଖେ
ଦିନ ସାରା ଯଦି କିଛି କାମ ନଥାଏ ମୁଁ ଜିମ୍ କରେ, ଆଉ ଜିମ୍ ପରେ ଦୁଇଟା ସିନେମା ଦେଖେ ସବୁଦିନ ଏଭ୍ରିଡ଼େ। ମୋର ମାନେ କହିବାକୁ ଗଲେ ବହି ଭଳିଆ, ଯେମିତି ଯେଉଁ କହନ୍ତିନି ମାନେ ଷ୍ଟଡି, ସେଇଟା ଦେଖିକି ଶିଖେ, ବହୁତ ଜିନିଷ ଶିଖେ। ବହୁତ ଆର୍ଟିଷ୍ଟମାନଙ୍କଠୁ କିଛି ଛୋଟ ଛୋଟ ଜିନିଷ ନେଉଥିବି, ସେଇଟା ମୁଁ ମୋ ସିନେମାରେ କରେ। ଯେଉଁ ବହୁତ ଛୋଟ ଛୋଟ ଜିନିଷ ଇଏ କାହିଁ, କାହିଁକିନା ମୋ ପାଇଁ ମୋର ଆକ୍ଟିଂ ସ୍କୁଲ ହେଲା ସିନେମା। ମୁଁ କେଉଁଠି ଶିଖିନି, ମୋତେ ଆକ୍ଟିଂ ସ୍କୁଲ, ମୋତେ ସିନେମା ଲାଗେ। ମୁଁ ଆଜି ଯାଙ୍କେ ବି 7 ବର୍ଷ ହେଲା ଇଣ୍ଡଷ୍ଟ୍ରି, ମୁଁ ଆଜି ଯାଙ୍କେ ବି ମୁଁ ଏଭ୍ରିଡ଼େ 2 ଫିଲ୍ମସ୍ ମୁଁ ଦେଖେ। ସେ କାମ ଥିଲେ ତ ଦେଖି ହେବନି, ବଟ୍ କାମ ନଥିଲେ ମୁଁ ଦେଖିବି ଫିଲ୍ମ ଯାହା ବି ହେଲେ। ସେଇଟା ଡିଫରେନ୍ସିଏଟ୍ କେବେ କରିହେବନି, ବିକଜ୍ ସମସ୍ତେ ସମସ୍ତ ଜାଗାରେ ବହୁତ ବଡ଼, କାହିଁକି ଦୁଇ ଜଣଙ୍କ ହାତ ମୁଣ୍ଡରେ ଅଛି ବୋଲି ମୁଁ ଏତେ ଆଗକୁ ଆସିଛି, ଆଣ୍ଡ ଆଗକୁ ବି ଆସିବ। ମୁଁ ଜୀବନରେ ଯେତିକି ଖୁସି ଦେଇଥିଲି ମୋ ବାପା ମାଆଙ୍କୁ, ସେତିକି ଏମାନେ ଯେଉଁ 4-5ଟା ୟୁଟ୍ୟୁବର୍ସ ମାନେ ସେମାନେ ଗାଳି ଦେଇକି ସେଇଟା ତାଙ୍କ ମନରେ ଆଘାତ ଦେଇଛନ୍ତି, ବଟ୍ ମୋର କଷ୍ଟ ଜାରି ରହିଛି। ମୁଁ କେବେ ବି ଏହା ନାହିଁ କି ମୁଁ ତାପରେ ଇଣ୍ଡଷ୍ଟ୍ରି ଛାଡ଼ିଦେଇଛି, ବୋଧେ ତାପରେ ବେଶୀ ଫିଲ୍ମ ମିଳିଲା ମୋତେ। ଆଉ ବୋଧେ ସିଦ୍ଧାର୍ଥ ଟିଭି ବୋଧେ ସେଇ ହେଲା ପରେ 8ଟା ସିନେମା ମୋ ସାଙ୍ଗେ ସାଇନ୍ କଲା, 3ଟା ସରିଛି, ଆହୁରି 6ଟା ରହିଲାଣି, ସରି ଆଉ 5ଟା ରହିଲାଣି। ସୋ ସେଇଟା ସିନେମା ପ୍ରତି ମୋତେ କିଛି ଆସିଲାନି, ବଟ୍ ଘର ଲୋକ ଯେହେତୁ ଇଣ୍ଡଷ୍ଟ୍ରିରେ ନୁହନ୍ତି ତାଙ୍କୁ ବେଶୀ କଷ୍ଟ ଲାଗିଲା, ଆଉ ମାଆଙ୍କୁ ବହୁତ କଷ୍ଟ ଲାଗିଲା। ଆଉ ମୋ କଷ୍ଟଟା ମୁଁ ଦେଖାଏନି, ମୋ କଷ୍ଟଟା ମୁଁ ବେଶୀ ବାପାଙ୍କୁ କୁହେନି କି ମାଆଙ୍କୁ କୁହେନି, କାହାକୁ କୁହେନି ଆକ୍ଚୁଆଲି, କହିଲେ ଖରାପ ଲାଗିବ, ବିକଜ୍ ସାମ୍ନାବାଲା ନ ଜାଣୁ କି ମୁଁ କ'ଣ। ମୋ ଭଳିଆ ମୋ ବାପା, ମାନେ ସରି ମୋ ବାପା ଭଳିଆ ମୁଁ, ତ ମୋ ବାପା ବି ସେମିତି ଚୁପଚାପ ରୁହନ୍ତି, ସେ କିଛି କାହାକୁ ତାଙ୍କ ସେ ବହୁତ କଷ୍ଟ କରି ଉଠିଛନ୍ତି। ଗୋଟେ ଛୋଟିଆ ଦୋକାନରୁ ଆଜି 3 ତାଲା ଦୋକାନ ଅଛି, ବହୁତ ଛୋଟିଆ ଫର୍ଣ୍ଣିଚର୍ ଶୋରୁମ୍। ଗୋଟେ ବାପା ମୋର ଏକ୍ସ ଏୟାରଫୋର୍ସ ମ୍ୟାନ୍, 20 ବର୍ଷ ପରେ ଆସିକି ନିଜେ ହିଁ କଷ୍ଟ କରି ନିଜେ ଠିଆ ହେଇଛନ୍ତି, ତ ସେ ଜାଣିଛନ୍ତି କଷ୍ଟଟା କ'ଣ। ତ ତାଙ୍କଠୁ ହିଁ ମୁଁ ଶିଖିଛି ଟାଇମ୍ ପଞ୍ଚୁଆଲିଟି, କଷ୍ଟଟା, ଆଉ କଷ୍ଟ କରିବାଠୁ ମୋତେ ଭଲ ଆଉ କିଛି ଲାଗେନି। ମୁଁ ଚାହେଁକି ସବୁଦିନ କଷ୍ଟ କରୁଥାଏ, ତ କରୁଥାଏ ଆଉ ଜୀବନସାରା ଲୋକଙ୍କୁ ଏଣ୍ଟରଟେନ୍ କରୁଥାଏ। ଖାଲି ଶିବାନୀ ବାକି ଅଛନ୍ତି ଗୋଟେ, ନାଇଁ ଶିବାନୀ ହେଲେ ଭଲ ସ୍କ୍ରିପ୍ଟ ଆସିଲେ ନିଶ୍ଚୟ ହେବ। ଏବେ ଯାଏଁ କେବେ ଭଲ ସ୍କ୍ରିପ୍ଟ ଆସିନି, କେବେ କେହି ଡାଇରେକ୍ଟର ପେୟରିଂ ଭଳିଆ ଭାବିନାହାନ୍ତି। ଆଣ୍ଡ ଆଉ ତ ସବୁ ଆର୍ଟିଷ୍ଟ ସମସ୍ତେ କାମ ଅଲରେଡ଼ି ହେଇସାରିଲାଣି, ନୂଆ ନୂଆ ପିଲାଙ୍କ ସାଙ୍ଗେ ବି କାମ ହେଇସାରିଲାଣି, ବଟ୍ ଖାଲି ଶିବାନୀ ସାଙ୍ଗେ ହେଇନି। ମୋର ଅବଭିଅସ୍ଲି ବହୁତ ଭଲ ଆର୍ଟିଷ୍ଟ ସେ, ଆଶା କି କେବେ ନା କେବେ ଜୀବନରେ ଭଲ ଗୋଟେ ସ୍କ୍ରିପ୍ଟ ଆସିଲେ, ଭଲ ଡାଇରେକ୍ଟର ଆସିଲେ, ହଁ ଭଲ ଆସିଲେ ନିଶ୍ଚୟ ହେବ। ଡିଷ୍ଟ୍ରିବ୍ୟୁଟର ମାନେ ଆପଣଙ୍କ ସିନେମାକୁ ନିଅନ୍ତିନି, ନ୍ୟୁ କମର ଭାବିକରି ସେ ସିନେମାକୁ ନିଅନ୍ତିନି, ଆଜି ବି ଅଛି। ଡିଷ୍ଟ୍ରିବ୍ୟୁଟର ଭୁଲ ନଥାଏ, ଡିଷ୍ଟ୍ରିବ୍ୟୁଟର ଭୁଲ ନଥାଏ, ସିନେମା ହଲ୍ ମାଲିକଙ୍କର ବି କଥା ଥାଏ ନା, ତ ଖାଲି ଡିଷ୍ଟ୍ରିବ୍ୟୁଟରକୁ ଆମେ ଦୋଷ ଦେଲେନି। ସିନେମା ହଲ୍ ନାଇଁ, ବଟ୍ ମୁଁ ଯେମିତି କହିଲି ଟାଇମ୍ ଲାଗେ ସବୁ ଜିନିଷରେ, ପ୍ରଥମ ସିନେମାରେ ଦେଉନଥିଲେ, ଚତୁର୍ଥ ସିନେମାରେ ହଲ୍ ହି ହଲ୍ ଦେଲେ। ମୁଁ ଏବେ ଗର୍ବ କରି କହୁନି, ବଟ୍ ମୁଁ ଯଦି ସିନେମା ନେଇକି ଆସିବି ସବୁ ଲୋକ ହଲ୍ ଦେବେ, ତ ମୋତେ କିଛି ଫରକ ପଡ଼ିନି। ମାନେ ମୋତେ ଏବେ ଇଲେ ଏଇନେ ଅନୁଭବ ଭାଇ ଆସୁଛନ୍ତି ରଜରେ, ସମସ୍ତେ ହଲ୍ ଦେବେ, କେଉଁ ହିନ୍ଦୀ କେଉଁ ତେଲୁଗୁ ରହିବନି, ତ ଭଲ କଥା ଏଇଟା। ତ କଥା ହେଲା କି ନୂଆ ପିଲାକୁ, ଆପଣ ବି ଯେତେବେଳେ ଏଇ ଲାଇନ୍କୁ ଆସିଥିଲେ, ଆପଣ ବି ନୂଆ ଥିଲେ ଯେତେବେଳେ, ଆପଣଙ୍କୁ ବି ବହୁତ ଜିନିଷ କୁହାହେଇଥିବ ପଛରେ, ତ ଯଦି ସେଇ ଜିନିଷଟା ଆପଣ ଶୁଣିନଥିବେ, ଆଗକୁ ହଠାତ୍ ମୋତେ ପ୍ରଥମ ସିନେମାରେ ଯଦି 100ଟା ହଲ୍ ମିଳିଯାଇଥାନ୍ତା, ମୁଁ କ'ଣ ବସିଥାନ୍ତି ଆପଣଙ୍କ ପାଖରେ? ଭାବନ୍ତୁ କଥାଟା, ମୁଁ ବସିଥାନ୍ତି ଆପଣଙ୍କ ପାଖରେ, ହଁ ଗୋଡ଼େଇଥାନ୍ତେ, ଗୋଡ଼େଇଥିଲେ ବସିଥାନ୍ତେ, ବସିନଥାନ୍ତେ, ତ ସେଇଟା ହେଲା କଥା। ମୁଁ ଚାହେଁ କି ଗୋଡ଼ଟା ସବୁବେଳେ ଡାଉନ୍ ଟୁ ଆର୍ଥ ଯେତେ ରହେ, ସେତିକି ଲୋକମାନଙ୍କ ପାଖରେ ଆମେ ପହଞ୍ଚିପାରିବା, ବିକଜ୍ ଆମେ ଲୋକଙ୍କ ଉପରକୁ ପଳେଇବା ମାନେ ଲୋକ କାହାକୁ ବି ଖାତିର କରନ୍ତିନି। ସଙ୍ଗୀତ ମହାବିଦ୍ୟାଳୟ ସବୁ ଷ୍ଟେଟରେ ସବସିଡି ହେଇଗଲାଣି, ବିକଜ ମୁଁ ବିଭ୍ରାନ ଯେତେବେଳେ ଆସାମରେ ସୁଟ୍ କଲି ଆମକୁ 25% ସବସିଡି ମିଳିଥିଲା। ଆକ୍ଚୁଆଲି ସବସିଡି ସବୁ ହେଇଗଲାଣି, ଆମ ବଡ଼ ଭାଇ ମାନେ ଆକ୍ଚୁଆଲି ଲାଗିଲେ ହେବ, ଆମମାନେ ଲାଗିଲେ କିଛି ହେବନି, ବିକଜ ଆମେ ନା ପଲିଟିକ୍ସରେ ଅଛୁ ନା କେଉଁଥିରେ ଅଛୁ, ଆମେ ଆମ କାମ କରୁଛୁ, ଯେଉଁ ଫିଲ୍ମ ଭଲ ମିଳୁଛି ଆମେ କାମ କରୁଛୁ, କାମ କରିକି ପଇସା ନେଇକି ଘରକୁ ଆସୁଛୁ। ରିଲିଜ୍ ହେଇଗଲା, ରିଲିଜ୍ ହେଇଗଲା, ଆମ ସିନେମା ଭଲ ହେଇଗଲା, ଆମେ ଘରକୁ ଆସିଲୁ, ସେ ବିଷୟରେ ଭାବିବା ଆକ୍ଚୁଆଲି
ଆମର ନୁହଁ ସେ ଭାବିବା, ମାନେ ଆମର ବି ଅଛି ଭାବିବା, ବଟ୍ ଆମର ସେତିକି ମୁଣ୍ଡ ହେଇନି ଭାବିବାର। ଯେଉଁମାନେ ଅଛନ୍ତି ବଡ଼ ଭାଇମାନେ କି ଦାଦାମାନେ ଯେଉଁମାନେ ବି ଅଛନ୍ତି ଗଭର୍ଣ୍ଣମେଣ୍ଟ ଇଏରେ ପଲିଟିସିଆନ ଲାଇନ୍ରେ, ସେମାନେ ଆକ୍ଚୁଆଲି ଭାବିବା କଥା, ସେମାନେ ବହୁତ ଜିନିଷ କରିବା କଥା। ଆଣ୍ଡ ଯେତିକି ହେଇପାରୁଛି କରୁଛନ୍ତି, ଯେତିକି ହେଇପାରୁନି କରୁନାହାନ୍ତି, ଯେ ଚୁପ୍ ବସି ଯାଉଛନ୍ତି ସମସ୍ତେ। ଆମର ଆକ୍ଚୁଆଲି ଡିସ୍କସନ୍ ବହୁତ ହୁଏ, ଆକ୍ଚୁଆଲି ଡିସ୍କସନ୍ ବହୁତ ହୁଏ। ଆକ୍ଚୁଆଲି ଡିସ୍କସନ୍ର କିଛି ମାନେ ନଥାଏ, ଡିସ୍କସନ୍ ଆଗକୁ କ'ଣ ଯିବ ସେଇଟା କେହି ଭାବନ୍ତିନି। ମୁଁ ଚୁପଚାପ ବସେ। ନା ନା ଏମିତି କେବେ ଆମର, ମୁଁ ମୋତେ ଲାଗେ କି ବୋଧେ ଆମ ଓଡ଼ିଶାରେ ବହୁତ ଭଲ ଜିନିଷ ନେପୋଟିଜିମ୍ ନାହିଁ ଫିଲ୍ମ ମାଧ୍ୟମରେ। କଣ୍ଟ୍ରୋଭର୍ସି ଉଣ୍ଟ୍ରୋଭର୍ସି ଛାଡ଼ି ଦିଅନ୍ତୁ, ଫିଲ୍ମ ମାଧ୍ୟମରେ ନେପୋଟିଜିମ୍ ନାହିଁ। କାହିଁକିନା ଯେଉଁମାନେ ବି ଆମ ଓଡ଼ିଶା ଲୋକ ବି ମୁଣ୍ଡରେ ନେପୋଟିଜିମ୍ ରଖିନାହାନ୍ତି କି ଇଏ ଆକୁ ପୁଅ ହେଲେ ମୁଁ ଆକୁ ଭଲ ପାଇବି, ଆଙ୍କ ପୁଅ ହେଲେ ଆକୁ ଭଲ ପାଇବି ନା, ନହେଲେ ଅନୁଭବ ମହାନ୍ତି ଉଠିପାରିନଥାନ୍ତି, ସିଦ୍ଧାନ୍ତ ମହାପାତ୍ର ଉଠିପାରିନଥାନ୍ତି, କି ମୁଁ ବି ଉଠିପାରିନଥାନ୍ତି, କି ସ୍ୱରାଜ ବି ଉଠିପାରିନଥାନ୍ତି। ବହୁତ ଆର୍ଟିଷ୍ଟ ଅଛନ୍ତି ହେଲା, ଆଣ୍ଡ ଯେଉଁଟା ବି ନେପୋଟିଜିମ୍ ବି ଯେଉଁ ଲୋକ କହୁଛନ୍ତି ବାବ ଭାଇଙ୍କୁ କି ଅମ୍ଲାନ ଭାଇଙ୍କୁ, ସେମାନେ ବହୁତ କଷ୍ଟ କରିଛନ୍ତି। ସେମାନେ ଯେଉଁ କଷ୍ଟ କରିଛନ୍ତି ତମେ ଦେଖିପାରିବେନି ଆପଣମାନେ, କାହିଁକିନା ପ୍ରଥମ ସମସ୍ତେ ବ୍ରେକ୍ ଦେଇଦେବେ, ପ୍ରଥମ ବ୍ରେକ୍ଟା ଇଜି ଥାଏ, ତିଷ୍ଠିବା ବହୁତ କଷ୍ଟ। ଯେଉଁ ତିଷ୍ଠିବା, ଯିଏ ତିଷ୍ଠିଛନ୍ତି ସେମାନେ ହିଁ ଜାଣିଛନ୍ତି ସେ କଷ୍ଟଟା କ'ଣ। ତ ଆମେ କେବେ ବି କାହାକୁ, ବାବ ଭାଇଙ୍କୁ ହଉ କି ଅମ୍ଲାନ ଭାଇଙ୍କୁ ହଉ କି କାହାକୁ ବି, ନେପୋଟିଜିମ୍ ବିଷୟରେ ମୁଁ ଦେଖିଛି ବହୁତ ଜାଗାରେ କମେଣ୍ଟ ଦେଖିଛି, ବଟ୍ କହିବା କଥା ହିଁ ନୁହଁ, କାହିଁକିନା ସେମାନେ ବି ସେତିକି କଷ୍ଟ। ତମେ ବାବା ଭାଇଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ ବୋଲି ଫିଲ୍ମ ଦେଖୁଛନ୍ତି, ଅମ୍ଲାନ ଭାଇଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ ବୋଲି ଫିଲ୍ମ ଦେଖୁଛନ୍ତି, ସେଇଟା କଥା ନାହିଁ। ବଲିଉଡ଼ରେ ବି ସେଇଟା ଇଏ ନେପୋଟିଜିମ୍ ୱାର୍ଡ ଆଇଲା କେଉଁଠୁ ମୁଁ ବି ଜାଣିନି ଆକ୍ଚୁଆଲି। ବଲିଉଡ଼ରେ ବି ଅବିୟସ୍ଲି ଯଦି ତାଙ୍କ ବାପା ତାଙ୍କ ପୁଅକୁ ଦେବନି କାହାକୁ ଦେବ, ତମକୁ ଥୋଡ଼ି ଦେବ, ତାଙ୍କ ପୁଅକୁ ହିଁ ଦେବ ନା। ମୋ ପୁଅ ହେଲେ ମୋ ପୁଅକୁ ହିଁ ଦେବି ନା, ମୁଁ ଥୋଡ଼ି ନା ଆଙ୍କ ଝିଅକୁ ଦେବି। ତ ଦ୍ୟାଟ୍ସ ଅ ଥିଙ୍ଗ। ତ ଯେଉଁ ଟ୍ୟୁସନ୍ ଫିସ୍ କିଏ ଭରିବ, ମୁଁ ହିଁ ଭରିବି ନା, ଆଉ କ'ଣ ମୁଁ ହିରୋ ବୋଲି କ'ଣ ବାହାର ଲୋକ ଭରିଦେବେ ନେପୋଟିଜିମ୍, ସେମିତି କିଛି ଲାଭ ନାହିଁ। ତ ମୋତେ ଆମର ଯେତିକି ସିନିୟର୍ସ ମାନେ ଅଛନ୍ତି ମୋତେ ଲିଟରାଲି ବହୁତ ହେଲ୍ପ କରିଛନ୍ତି ଆଗକୁ ଯିବା ପାଇଁ। ବବି ଦାଦା ହୁଅନ୍ତୁ, ମିହିର ଦାଦା ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ଆଉ ପିଣ୍ଟୁ ଦା ହୁଅନ୍ତୁ, ବହୁତ ଜିନିଷ ଶିଖେଇଛନ୍ତି, ମାନେ ଠିଆ କରେଇ କରେଇ ଶିଖେଇଛନ୍ତି। ମୁଁ ବି ଟେକ୍ ଉପରେ ଟେକ୍ ନେଉଛି, ସେ ବି ସେଇ ଠିଆ ହେଇଛନ୍ତି। ତ ସେଇଟା ଆମେ ତାଙ୍କଠୁ ଶିଖିଛୁ। ଆଜି ଆମେ ବି ନୂଆ ପିଲା ଆଗରେ ଏମିତି ଠିଆ ହେଉଛୁ, 22 ଟେକ୍ ଦେଲେ ବି ଆମେ ଠିଆ ହେବୁ, ଚିଡ଼ିବୁନୁ। ଯଦି ଚିଡ଼ିବ ତାହେଲେ ତମେ ଛୋଟ, ଆକ୍ଚୁଆଲି ଚିଡ଼ିବା କଥା ନୁହେଁ, କାହିଁକିନା ସେ ଶିଖୁଛନ୍ତି, ଆମେ ବି ସେଇ ଜାଗାରେ ଗୋଟେ ଦିନ ଥିଲୁ। ତ ଚୁପଚାପ ମୁଁ ରୁହେ, ସବୁବେଳେ ରୁହେ, ଆଉ ଆଜି ଯାଏଁକେ ବି ନୂଆ ପିଲା ଆସିଲେ ତାଙ୍କୁ ଯେତିକି ଆପ୍ରିସିଏଟ୍ କଲେ ସେମାନେ ଆହୁରି ଆଗକୁ ଯାଇପାରିବେ। ରିଆକ୍ସନ୍ ନାହିଁ, ମୋର 22-24 ଟେକ୍ ଖଣ୍ଡ ନେଲି, କାହିଁକିନା ସେ ଏତେ ଆକ୍ଟିଂରେ ଏତେ ମାହିର, ସେ ଏମିତି ପଶିଯାଆନ୍ତି ଆକ୍ଟିଂ ଭିତରେ, ଆପଣ ଜାଣିପାରିବେନି କି ଆକ୍ଟିଂଟା ମାନେ ଆକ୍ଚୁଆଲି ଆକ୍ଟିଂ ହେଉଛି ନା ନ୍ୟାଚୁରାଲି ସେ ଚିଲଉଛନ୍ତି। ସୋ ବହୁତ ଜିନିଷ ଶିଖିବାକୁ ମିଳିଲା। ଆଣ୍ଡ 22 ଟେକ୍ ପରେ ଲଞ୍ଚ ବ୍ରେକ୍ ହେଇଗଲା, ଲଞ୍ଚ ବ୍ରେକ୍ ହେଲା, ମୁଁ ଖାଇଲିନି ସେଦିନ, ବହୁତ ଖରାପ ଲାଗିଲା ନିଜକୁ କି 200-300 ଲୋକ ଠିଆ ହେଇଛନ୍ତି, ମୁଁ ଡାଇଲଗ୍ କହିପାରୁନି, ମୁଁ କି ଆର୍ଟିଷ୍ଟ। ତ ବବିତା ମୋତେ ପେପର୍ ଧରିକି ସ୍କ୍ରିପ୍ଟ ଧରିକି ବସେଇଲେ, ବସେଇକି ଗଲେ ଏମିତି ମଡୁଲେସନ୍ କରିବୁ, ସେମିତି କରିବୁ, ଇଏ କରିବୁ। ତ ଭଲ ଲାଗେ। ପିଣ୍ଟୁ ଦା ବି ଚାଲିଗଲେଣି, ବଟ୍ ପିଣ୍ଟୁ ଦାଙ୍କ ସାଙ୍ଗରେ ମୋତେ ବବିତାଠୁ ବେଶୀ ସିନେମା କରୁଛି ମୁଁ ପିଣ୍ଟୁ ଦା, କାହିଁକି ମୋର ଟିକିଏ ଲକି ଲୋକଟି, ଆଉ ମୁଁ ସବୁ ସିନେମାରେ ତାଙ୍କୁ ରଖେ, ରଖିବାକୁ ଚେଷ୍ଟା କରେ। ଯେମିତି ଆମେ ଦେଖା ବି ହେଇଥିଲୁ, ମୁଁ 2 ସିନେମା ସାଇନ୍ ହେଇପାରିବ, ସେ 2 ସିନେମା ମୁଁ ଛାଡ଼ି ବି ଦେଲି, ବିକଜ୍ ଭାବେନି କେବେ ମୁଁ ସକ୍ସେସ୍ ପାଇଗଲି। ଫିଲ୍ମ ହିଟ୍ ହେଲେ ବି ମୁଁ ଭାବିନି ସକ୍ସେସ୍ ପାଇଗଲି, କାହିଁକିନା ତା ଭିତରେ ବି ଖୁଣିବା ପାଇଁ ବହୁତ ଲୋକ ଅଛନ୍ତି, ଆଉ ତା ଭିତରେ ଖୁଣିଲେ ହିଁ ମୁଁ ଆଗକୁ ବଢ଼ିପାରିବି, ଆଗକୁ ବୁଝିପାରିବି। ଆଉ ଯେଉଁଟା ବି ମୁଁ ସତ କଥା, ମୁଁ ହଲ୍ ଯାଏ ନିଜେ ଶୁଣେ, ଆଉ ଯେଉଁଟା ବି ଦର୍ଶକମାନେ କୁହନ୍ତି, ମୁଁ ତ ସବୁ ହଲ୍ ଯାଇପାରେନି, କଟକ ଭୁବନେଶ୍ୱର ହଉ, ଭୁବନେଶ୍ୱର ମେନ୍ଲି ଯେଉଁ ହଲ୍ ବି ଯାଏ, ଯଦି ମୁଁ ଶୁଣୁଥାଏ ମୁଁ ସେଇଟା ନେକ୍ସଟଟା ସୁଧାରିବା ପାଇଁ ଚେଷ୍ଟା କରେ, ଆଉ ନେକ୍ସଟଟା ଭଲ କରିବା ପାଇଁ ଚେଷ୍ଟା କରେ, ସେଇ ପାର୍ଟଟା ମେନ୍ଲି। କି ବହୁତ ଲୋକ କେବେ କହୁଥିବେ କି ମୋର ଇମୋସନାଲ୍ ପାର୍ଟ ଭଲ ନୁହଁ, ବହୁତ ଲୋକ ମୋତେ କମେଡ଼ି ପାର୍ଟ ମୋର ଭଲ ନୁହଁ, ଆକ୍ସନ୍ ପାର୍ଟ ମୋର ଭଲ ନୁହଁ, କେଉଁ ଜିନିଷ ମୋର ଖରାପ ଭାବୁଥିବେ ସେ, ଆଉ କେଉଁ ନା କେଉଁ ଜିନିଷ ବହୁତ ଜିନିଷ ବହୁତ ଲୋକ ଭଲ ବି ଭାବୁଥିବେ, ଏଇଟା କଥା ନାହିଁ। ମ୍ୟାଡ଼ାମ୍ଙ୍କୁ ମୋତେ ଯଦି ମୋର ମାନେ ଆକ୍ସନ୍ ଭଲ ଲାଗିଲାନି, ବଟ୍ ତାଙ୍କୁ ମୋର କମେଡ଼ି ଭଲ ଲାଗୁଥିବ, ଆପଣ ମୋତେ କମେଡ଼ି ଭଲ ଲାଗେ, ଆପଣଙ୍କୁ ମୋର ଆକ୍ସନ୍ ଭଲ ଲାଗୁଥିବ। ତ ସେଇଟା ଆମେ କେବେ ଜଜ୍ମେଣ୍ଟ ତାଙ୍କୁ ଦେଇପାରିବାନି, ସେମାନେ ଜଜ୍, ସେମାନେ ଆମକୁ ଜଜ୍ମେଣ୍ଟ ଦିଅନ୍ତି। ତ ମୁଁ ସେ ଯେଉଁ ଜିନିଷଟି ଖରାପ କୁହନ୍ତି ସେଇ ଜିନିଷଟା ମୁଁ ବେଶୀ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରେ। ଫ୍ୟାନ୍ ମୋମେଣ୍ଟ ଏମିତି କିଛି ଅଛି ଯେଉଁଟାକି ଫ୍ୟାନ୍ ମାନଙ୍କର
ବହୁତ ଅଛି ବଟ୍ କହିନି କେବେ ଫ୍ୟାନ୍ ମୁମେଣ୍ଟ ତ ମୁଁ କେବେ ଭାବିନି ମୁଁ ତାଙ୍କୁ ଫ୍ୟାନ୍ ଭାବିନି ମୁଁ ତାଙ୍କ ନିଜ ପରିବାର ଭାବେ ଆଉ ପରିବାରମାନଙ୍କ ସାଙ୍ଗରେ ମୁଁ ଯେବେ ବି ଲାଇଭ୍ ବି ଆସେ ମୋ ପରିବାରମାନଙ୍କ ସାଙ୍ଗରେ ମୁଁ କଥା ହୁଏ ବହୁତ କମ୍ ଲାଇଭ୍ ଆସେ ଇନଷ୍ଟା ମୋ ସୋସିଆଲ୍ ମିଡ଼ିଆରେ ଏତେ ନଥାଏ ବେଶୀ ନଟ୍ ବିକଜ୍ ଅଫ୍ ଟ୍ରୋଲିଂ ବଟ୍ ମୋତେ ଏତେ ଭଲ ଲାଗେନି କି ବେଶୀ ନିଜ ଲାଇଫ୍ଟା ବେଶୀ ଦେଖେଇବା ଆଣ୍ଡ ଏବେ ବି ମୋର ପେଟ ପାଖରେ ଚିହ୍ନ ଅଛି ଯାଇଥିଲି ଗୋଟେ ଗର୍ଲସ୍ କଲେଜ ଗୋଟେ ଆନୁଆଲ୍ ଫଙ୍କସନ୍ ତାଙ୍କର ଥିଲା ଭଦ୍ରକରେ ବୋଧେ ଭଦ୍ରକ କି ଅନୁଗୁଳରେ ଅନୁଗୁଳରେ ଯାଇଥିଲି ଆଉ ଗୋଟେ ଝିଅ ତାଙ୍କର ଇଣ୍ଟେନ୍ସନ୍ ଖରାପ ନାହିଁ କେବେ ବଟ୍ ସେ ଆକ୍ଚୁଆଲି ମୋତେ ମାନେ ସର୍ଟଟା ମୋର ମାନେ ଏମିତି ଟଚ୍ କରିବା ପାଇଁ ହାଏ କରିବା ପାଇଁ ଚେଷ୍ଟା କରୁଥିଲେ ତ ଜଣେ ମୋତେ ସାର୍ ମୋର ସାର୍ ମାନେ ଟାଣିକି ଯେତେବେଳେ ନେଇଗଲେ ତାଙ୍କ ନଖଟା ପୁରା ବାଜିଗଲା ଇଏରେ ତ ନଖ ବହୁତ ଖରାପ ଲାଗୁଥିଲା ସେତେବେଳେ କାହିଁ ଝିଅମାନେ ନଖ ରଖନ୍ତି ବଟ୍ ଠିକ୍ ଅଛି ସେଇଟା ତାଙ୍କର ଗୋଟେ ମୋତେ କଷ୍ଟ ହେଲାନି ଯେତିକି ଖୁସି ହେଲା କି ଯାହା ହଉ ମୋତେ ଭଲ ପାଇବା ଦେଉଛିନି ବିକଜ୍ ମୁଁ ଏମିତି କେବେ ଦେଖିନି ମୁଁ ଗୋଟେ ନର୍ମାଲ୍ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି ଆଉ ଏଇ ଜିନିଷଗୁଡ଼ା ଦେଖୁଛି ତ ମୋତେ ବହୁତ ଖୁସି ଲାଗୁଛି ମୁଁ ମୋର ଗୋଡ଼ ଆଙ୍କଲ୍ ଭାଙ୍ଗି ଯାଇଛି ମୋର ହାତ କ୍ରାକ୍ ହେଇଛି ମୋର ଦିଲକାରାଜରେ ଆଙ୍କଲ୍ ଭାଙ୍ଗିଯାଇଥିଲା ମଝିରେ ଆପଣମାନେ ମୋ ହାତରେ ଦେଖିଥିବେ ତ ବହୁତ ଜିନିଷ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଜିନିଷ କରୁ ଆଉ ଯେଉଁ ଲୋକ ଖରାପ ଭାବନ୍ତି ଖରାପ ଭାବନ୍ତି ଯେଉଁ ଲୋକ ଭଲ ଭାବନ୍ତି ଭଲ ଭାବନ୍ତି ଆଉ ଆମେ ତ କାହାକୁ ମନା କରିପାରିବାନି କି ଏଇଟା କୁହନ୍ତୁନି ସେଇଟା କୁହନ୍ତୁନି ଠିକ୍ ଅଛି ବଟ୍ ଲାଇଫ୍ ଗୋଜ୍ ଅନ୍ ଆମକୁ ଯିବାକୁ ପଡ଼ିବ ଜୀବନ ଜିନ୍ଦଗିରେ ଆଗକୁ ବଢ଼ିବାକୁ ପଡ଼ିବ ହଁ ମୁଁ ଆସନ୍ତି ନା ଘରକୁ ବହୁତ ମାତ୍ରାରେ ପିଲାଗୁଡ଼ା ଯେତେବେଳେ ଆସନ୍ତି ସେତେବେଳେ ବାପା ମାଆ ବହୁତ ଖୁସି ହେଇଯାନ୍ତି ବହୁତ ଭଲ ଲାଗେ ତାଙ୍କୁ ବଟ୍ ସେଇଟା ସେ କେବେ ସେୟାର୍ କରନ୍ତିନି କାଳେ ମୋ ମୁଣ୍ଡ ଉପରେ ଚଢ଼ିଯିବ କି ସେଇଟା ସେ ବହୁତ ଜଗନ୍ତି କି ମୁଁ ଯଦି ତାକୁ ଏଇଟା ଏତେ ଭଲ କହିଦେବି ଚଢ଼ିଯିବ କି ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଆଚ୍ଛା ଇଏ ଏମିତି କହୁଥିଲେ ସେମିତି ବଟ୍ ମୋତେ ଖରାପଟା କୁହନ୍ତି କି ଏଇଟା ତୁ ଭୁଲ କରୁଛୁ ସେ କହିଲେ ଏମିତି ତୁ ଭୁଲ କରୁଛୁ ସେ କହିଲେ ଏମିତି କେବେ କୁହନ୍ତୁନି ଆଚ୍ଛା ସେ ବହୁତ ଭଲ କହିଲେ ସେ ବହୁତ ଭଲ ବାପା ମାଆ ତାଙ୍କ ଡିସ୍କସନ୍ କରନ୍ତି ମୋତେ କେବେ କୁହନ୍ତୁନି କାଳେ ମୁଁ ବେଶୀ ବଡ଼ ଭାବିଦେବି ମୁଁ ଚାହେଁ ସେ ଭୁଲଟା ହିଁ କହିବା କଥା ମୁଁ ଚାହେଁ ଭୁଲଟା କହିବା କଥା କାହିଁକି ନା ଯଦି ମାଆ ଖୁଣିବନି ଆଉ ମାଆ ହିଁ ତୁମକୁ ଠିକ୍ କଥା କହିବ ବାକି ବାହାର ଲୋକ ବହୁତ କଥା ବହୁତ ଅଲଗା ଲୋକଙ୍କଠୁ ଶୁଣିବେ ବଟ୍ ତୁମ ମାଆ ନିଜ ବାପା ହିଁ ସେମାନେ ଭଲ କଥା କହିବେ ସେମାନେ ନ ଖୁଣିଲେ ତୁମ ଜୀବନ ଆଗକୁ ବଢ଼ିପାରିବନି ମୁଁ ଫୋନ୍ ଉଠାଏନି କାହାର ନା ନା ମୋତେ କେବେ କୁହନ୍ତୁନି ମୋତେ ବହୁତ ସପୋର୍ଟ କରନ୍ତି ମୁଁ ସପୋର୍ଟ କରୁଛିନି ବୋଲି ଏଇଠି ଅଛି ଆଉ ବହୁତ ଖୁସି ଲାଗେ କି ସେ ସପୋର୍ଟ ଅଛି ସେ ଆଶୀର୍ବାଦ ଅଛି ବୋଲି ଇଏ କରେ ମୁଁ ଫୋନ୍ ୟୁଜ୍ ହିଁ କରେନି ସୁଟିଂ ସେଟ୍ରେ ଯିଏ ବି ଫୋନ୍ କରୁ ମୁଁ ଫୋନ୍ ଉଠାଏନି ଏଇଟା ସତ କଥା ବହୁତ ଲୋକ ଚିଡ଼ନ୍ତି ବହୁତ ଲୋକ ରାଗନ୍ତି ବଟ୍ ମୁଁ କାମ ବେଳେ ଫୋନ୍ ଉଠାଏନି ଆଉ ମୋର ଏଇଟା ଗୋଟେ ଅଛି ମୁଁ ଆଜି ବି କାମ ମାଗେ ମୋତେ ଭଲ ଲାଗେ କାମ ମାଗିବାକୁ କାମ ମାଗିବାଟା ଖରାପ ନୁହଁ ତମେ ଯଦି କାମ ମାଗିବ ତମେ ଆଗକୁ ବଢ଼ିବ କିଏ ତମ ପଛରେ ଅଛି କିଏ ତମକୁ କହିବ କେହି ନାହାନ୍ତି ତ ମୁଁ କାମ ମାଗେ ମୋତେ ବହୁତ ଭଲ ଲାଗେ କାମ ମାଗିବ ମୁଁ ଆଜି ବି ଯେଉଁ ବି ଡାଇରେକ୍ଟର ଦେଖା ହେଇଗଲେ ମୁଁ କହିଲି ସାର୍ ଟଙ୍କାଟା ଦିଅନ୍ତୁ ମାନେ ମୋର ଆଡ଼ଭାନ୍ସ ଟଙ୍କାଟା ଗୋଟେ ଦେଇଦେଲେ କହନ୍ତିନି ମାନେ 101 କି 11 ଦେଲେ ଶୁଭ ତ ମୁଁ ସେଇ ଟଙ୍କାଟା ମାଗିଦିଏ ମୁଁ କହିଲି ଟଙ୍କାଟା ଦିଅନ୍ତୁ ଇଏ କରନ୍ତୁ ସେ କରନ୍ତୁ ବହୁତ ଲୋକ ହସନ୍ତି ବହୁତ ଲୋକ ଇଏ କରନ୍ତି ବଟ୍ ମୋତେ ଖୁସି ଲାଗେ ଆଣ୍ଡ ମୋତେ ଭଲ ଲାଗେ କାମ ମାଗିବା ମୁଁ ଯେବେ ଯାଏଁ ଇଣ୍ଡଷ୍ଟ୍ରି ଅଛି ସେବେ ଯାଏଁ କାମ ମାଗୁଥିବି ସେଇଟା ନାହିଁ କି ମୁଁ କାମ ମାଗିବା ବନ୍ଦ କରିଦେବି ମୋର ମୋ ପାଖକୁ ତ ସିନେମା ଆସୁଛି ମୁଁ କାହିଁକି କାମ ମାଗିବି ନା ଭଲ କାମ ହାସିଲ କରିବା ପାଇଁ ଆପଣଙ୍କୁ ମାଗିବାକୁ ପଡ଼ିବ ନହେଲେ ଯେଉଁ କହନ୍ତିନି କ'ଣ ଭଲ କାମ ଜିନିଷଟି ଆପଣଙ୍କୁ ମାଗିବାକୁ ପଡ଼ିବ ନହେଲେ ଟାଣିକି ନିଜେ ଛିଣ୍ଡେଇକି ଆଣିବାକୁ ପଡ଼ିବ ନହେଲେ ଯଦି ଆପଣ ଘରେ ବସିଛନ୍ତି ଆଉ ଭାବିବେ ମୋ ପାଇଁ ଭଲ କାମ ଆସିବ ଏଇଟା କେବେ ବି ଆସିବନି ଆଜ୍ଞା କରୁଛି ରିଜେକ୍ସନ୍ ତ ଦେଟ୍ ଇଜ୍ ଅ ପାର୍ଟ ଆଣ୍ଡ ପାର୍ସଲ୍ ଅଫ୍ ଲାଇଫ୍ ସେଇଟା କଥା ନାହିଁ ରିଜେକ୍ସନ୍ ଆଜି ଯାଏଁ ବି ଏବେ ତ ମାନେ ଯେତିକି ବହୁତ ଲୋକ ମୋତେ ଡେଥ୍ ଥ୍ରେଟ୍ସ ଦେଇଛନ୍ତି କି ତମେ କାହିଁ ମରିଲନି ତମେ ମରିଯାଅ କାହିଁ ବଞ୍ଚିଛ ତମେ ଇଣ୍ଡଷ୍ଟ୍ରି କ'ଣ ଏମିତି କରିଦେଲ କି ତମେ ଏମିତି କ'ଣ ହେଇଗଲ ଇଏ ହେଇଗଲ ଆଉ ବହୁତ ପିଲାମାନେ ଥାଆନ୍ତି ଯଦି ତମେ ମେସେଜ୍ର ବି ରିପ୍ଲାଏ ନକରିବ ଫୋନ୍ ନକଲେ ସେମାନେ ଗାଳି ପଠାଇ ଦିଅନ୍ତି ମାଆ ଭଉଣୀ ଶୁଣି ସୋଦି ଦିଅନ୍ତି ସେ ବୁଝନ୍ତିନି କି ଆମେ ସେ ସିଚୁଏସନ୍ରେ କେଉଁଠି ଅଛୁ କ'ଣ ଅଛୁ ସେମାନେ ତ ରିଜେକ୍ସନ୍ ଆଜି ଯାଏଁ ବି ଚାଲିଛି ଗୋଟେ ଗୋଟେ ବହୁତ ଜାଗାରେ ଫିଲ୍ମ ଆସେ କେତେବେଳେ ମାନେ ଏବେ ଏତେ ଟିକେ କମ୍ ହେଇଯାଇଛି ବଟ୍ ପ୍ରଥମରୁ
ଗୋଟେ ମୁହୂର୍ତ୍ତ ହେଇଥିବ ବଟ୍ ମୁହୂର୍ତ୍ତ କାଲି ଥିବ ହିରୋ ଚେଞ୍ଜ ହେଇଯାଇଥିବ ଏମିତି ବହୁତ ଜାଗାରେ ହେଇଛି ସେତେବେଳେ ରିଜେକ୍ସନ୍ ବହୁତ ଜାଗାରେ ହେଇଛି ବହୁତ ଜାଗାରେ ମାନେ ମୁଁ ଚେଞ୍ଜ ହେଇଯାଇଥିବି ରାତାରାତି ବହୁତ ଜିନିଷ ଚେଞ୍ଜ ହେଇଯାଇଛି ବଟ୍ ଫିଲ୍ମ ଭଗବାନ ଦେଇ ଚାଲିଛନ୍ତି ମୋତେ ଏମିତି ନାହିଁ କି ଫିଲ୍ମ ନଥିଲା ମୋର 2016 ପ୍ରଥମ ସିନେମା ରିଲିଜ୍ ହେଲା 2017 ଚାରିଟା 2018 ଚାରିଟା 2019 ଚାରିଟା 2020 ତିନିଟା ଏବେ ତୁ ମୋର ଓକେ ରିଲିଜ୍ ହେଲା ବିଭ୍ରାନ୍ତ ତ ମୋତେ କେଉଁ ବର୍ଷ ବି ବସିନି କି କେଉଁ ବର୍ଷ ବି ମୁଁ ଭଲସେ ଇଏ କରିନି ମୋର ବେଷ୍ଟ ଫ୍ରେଣ୍ଡସ୍ ଯେଉଁମାନେ ଇଣ୍ଡଷ୍ଟ୍ରି ସେମାନେ ହେଲେ ଟେକ୍ନିସିଆନ୍ସ ମୁଁ ଟେକ୍ନିସିଆନ୍ମାନଙ୍କୁ ବହୁତ ଭଲ ପାଏ କାହିଁକି ମୁଁ ଟେକ୍ନିସିଆନ୍ମାନଙ୍କ ସାଙ୍ଗରେ ମୁଁ ଆପଣ ଇଏ ଆମର କ୍ରିଷ୍ଣା ଆସିଛି ବହୁତ ଥର ଇଏ କହିବ କି ମୁଁ ଟେକ୍ନିସିଆନ୍ମାନଙ୍କ ପାଖରେ ବସିଥାଏ ମୁଁ କେବେ ଗାଡ଼ିରେ ବସିନଥିଲା ରୁମ୍ରେ ବସିନାହିଁ ତ ମୁଁ ଡ୍ରାଇଭର୍ ପାଖରେ ବସିଥିବି ନହେଲେ ଲାଇଟ୍ ପିଲାଙ୍କ ପାଖରେ ବସିଥିବି ତାଙ୍କ ସାଙ୍ଗେ ମଜାମସ୍ତି କରେ ଭଲ ଲାଗେ ଖୁସି ଲାଗେ ନା ବାପା ଯାଆନ୍ତିନି ସୁଟିଂ ସେଟ୍ରେ କେବେ ଯାଆନ୍ତିନି ମୋର ଯାଆନ୍ତିନି ସୁଟିଂ ସେଟ୍ରେ ମୋ ବାପା ମାଆ କେବେ ଯାଆନ୍ତିନି ବାପା ମାଆ କହିଲେ ତୁ ତୋର ପାଠ ପଢ଼ିଦେଲୁ ଏବେ ତୁ ନିଜ ଜିନିଷ ନିଜେ ସମ୍ଭାଳେ ଆଉ ଭଲସେ କାମ କରେ ଇଏ କରେ ମୋ ବାପା ମାଆ କେବେ ଯାଆନ୍ତିନି କି ମୁଁ କେବେ ଡାକେନି ବାପା ବିଜନେସ୍ ଦେଖିବ ନା ଯାଇକି ସୁଟିଂ ସେଟ୍ରେ ଦେଖିବ ସିଏ ତ ସେଇଥିପାଇଁ ଯାଆନ୍ତିନି